କାନନରେ କେତେ ଭିଡ଼, ଗାଡ଼ି ପୁରା ଖଚାଖଚ ଭିଡ଼। ବର୍ତ୍ତମାନ ଚାଲିଛି ପିକନିକ୍ ଟାଇମ୍। ଦେଖନ୍ତୁ ଗାଡ଼ି କେମିତି ଖଚାଖଚ ଭିଡ଼। ଦେଖନ୍ତୁ କେଉଁ ଭଳିଆ ଭିଡ଼। ଦେଖନ୍ତୁ କ'ଣ ଆସିବ ବୁଲିବାକୁ, ଗାଡ଼ି ରଖିବାକୁ ଜାଗା ନାହିଁ। ଦେଖୁଛନ୍ତି ତ, ଖାଲି ଦେଖି ଚାଲନ୍ତୁ କେତେ ଗାଡ଼ି ଯାଉଛି, କେତେ ଗାଡ଼ି ଯାଉଛି। ଦେଖନ୍ତୁ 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 କେଉଁ ଭଳିଆ ଗାଡ଼ି ଜାମ୍। ଦେଖନ୍ତୁ ଗାଡ଼ି ଟୋଟାଲ ଗଡ଼ୁ ନାହିଁ। ଦେଖନ୍ତୁ ଖାଲି ଏପଟେ ଦେଖନ୍ତୁ କେତେ ଭିଡ଼। ଦେଖୁଛନ୍ତି ତ କେତେ ଭିଡ଼, କେତେ ଭିଡ଼। ଦେଖୁଛନ୍ତି ତ, ଦେଖୁଛନ୍ତି କେତେ ଲୋକ, କେତେ ଲୋକ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ ବର୍ତ୍ତମାନ ନ୍ୟୁ ଇୟର ଷ୍ଟାର୍ଟ, ନନ୍ଦନକାନନରେ ଜାମ୍। ଦେଖନ୍ତୁ ଗାଡ଼ି କେମିତି ଛିଡ଼ା ହେଇଛନ୍ତି, ପାର୍କିଂ କେମିତି କରୁଛନ୍ତି। ଦେଖନ୍ତୁ କେତେ ଜାମ୍। ଦେଖନ୍ତୁ ଦେଖୁଛନ୍ତି ତ, ଏ ସାଇଡ଼ରେ ଦେଖନ୍ତୁ କେତେ ଖାଲି ଗାଡ଼ି ପାର୍କିଂ ହେଇଛି। ନନ୍ଦନକାନନ ପାର୍କିଂରେ ତ ଗାଡ଼ି ଅଛି, ବାହାରେ କେତେ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଗାଡ଼ି ପୁରା ଲାଇନ୍ ଲାଗିଛି। ନନ୍ଦନକାନନ ପୁରା ଭିଡ଼। ଦେଖୁଛନ୍ତି ତ, ଗାଡ଼ି ରଖିବାକୁ ଜାଗା ନାହିଁ। ମୁଁ ଗାଡ଼ି ରଖିବାକୁ 1/2 କିଲୋମିଟର 1 କିଲୋମିଟର ଯାଉଛି। ଦେଖୁଛନ୍ତି ତ, ଦେଖନ୍ତୁ ଦେଖନ୍ତୁ ଏଇଠି ଦେଖନ୍ତୁ ବାହାରେ ଟୁରିଷ୍ଟ ଗାଡ଼ି ସବୁ ରହିଛି। ଏଠି ଟୁରିଷ୍ଟ ବସ୍ ଦେଖିଲେ ତ, ଦେଖନ୍ତୁ କେତେ ଜାଗା।